ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ୍। ଓମ୍ ସାଇ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମହାଦେବଙ୍କ କୃପାରୁ ଏବଂ ଆଶୀର୍ବାଦରୁ ଆପଣମାନେ ସୁସ୍ଥରେ ଥିବେ ଏବଂ ଖୁସିରେ ଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗକୁ ଆସୁଛି ପୁଣ୍ୟର ମାସ, ଧର୍ମର ମାସ, ମାଘ ମାସ। ଏହି ମାଘ ମାସରେ ଆମେ ଗୋଟେ ମାସ ଧରି ବ୍ରତ ରଖିଥାଏ ନିଜର ଇଷ୍ଟଙ୍କ ଉଦ୍ଦେଶ୍ୟରେ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିସାରିଛି। ଏବେ ଜାଣିବା ଆମେ ମାଘ ସୋମବାରର ବ୍ରତର କିପରି କରିବା ଏବଂ କେଉଁ ଖାଦ୍ୟ ଗ୍ରହଣ କରିବା, କେଉଁ ଖାଦ୍ୟ ଗ୍ରହଣ କରିବା ନାହିଁ। ଆମେ ସମସ୍ତେ ଜାଣିଛେ ଯେ ପ୍ରତ୍ୟେକଟି ସୋମବାର ମୋ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସୋମବାର ବ୍ରତଟି ମଧ୍ୟ ଆମ ମହାଦେବଙ୍କର ଉଦ୍ଦେଶ୍ୟରେ ରଖିଥାଏ। ମାନ୍ୟତା ଅଛି ଯେ କେହି ବି ମହାଦେବଙ୍କୁ ପୂଜା କରିଥାନ୍ତି, ଭକ୍ତି କରିଥାନ୍ତି, ତାଙ୍କ ନାମ ଜପ କରିଥାନ୍ତି, ଯଦି ଜୀବନରେ ଆସୁଥିବା ବିପଦ ଆସେ, ତାହେଲେ ସେ ବିପଦ ମଧ୍ୟ ଟଳି ଯାଇଥାଏ। ଯଦି କାହାକୁ ଦେହ ଅସୁସ୍ଥ ଥାଏ, ସେ ମଧ୍ୟ ମୋ ମହାଦେବଙ୍କ ସ୍ମରଣ କରିବା ଏବଂ ବିଶ୍ୱାସ ରଖିବା ଦ୍ୱାରା ସେ ଆରୋଗ୍ୟ ଲାଭ କରିଥାନ୍ତି। ମହାଦେବଙ୍କର ଭକ୍ତ କେବେ କେଉଁଠି ହାରନ୍ତି ନାହିଁ କି ଡରନ୍ତି ନାହିଁ। ସେଥିପାଇଁ ସେ ଦେବଦେବ ମହାଦେବ କୈଳାସପତି, ସମସ୍ତଙ୍କର ସେ କଷ୍ଟ ହରାନ୍ତି। ଇଂରାଜୀ ମାସ ଅନୁସାରେ ଜାନୁଆରୀ 13 ତାରିଖ ସୋମବାର, ସେଦିନ ପୂର୍ଣ୍ଣିମା ପଡ଼ୁଛି। ସେହି ଦିନଠାରୁ ଆପଣ ସୋମବାର, ମାଘ ସୋମବାରର ବ୍ରତ ରଖିପାରିବେ। ମାଘ ସୋମବାର ବ୍ରତ ଯେଉଁପରି ଆମେ କାର୍ତ୍ତିକ ସୋମବାର ବ୍ରତ ରଖିଥାଏ କିମ୍ବା ଶ୍ରାବଣ ମାସର ସୋମବାର ବ୍ରତ ରଖିଥାଏ, ଠିକ୍ ସେହିପରି, କିଛି ବି ଅଲଗା ପ୍ରକାର ହୋଇନଥାଏ। ସୋମବାର ବ୍ରତରେ ପ୍ରଥମେ ଆପଣ ସକାଳୁ ଉଠି ଆପଣ ସ୍ନାନ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ ଏବଂ ବୃନ୍ଦାବତୀଙ୍କର ପୂଜା କରି, ଘର ଠାକୁରଙ୍କ ପୂଜା କରି ମହାଦେବଙ୍କ ପାଖକୁ ବାହାରି ଯିବେ। ମହାଦେବଙ୍କ ପୂଜା ପାଇଁ ଆପଣ ଯେମିତି ହେଲେ ଟିକେ ଜଳ ନେଇଥିବେ। ଜଳରେ ଆପଣ କଳା ରାଶି ପକାଇ ନେଇଥିବେ ଏବଂ ଅକ୍ଷତ କିଛି ପକାଇ ନେଇଥିବେ ଏବଂ ଭଗବାନଙ୍କ ଉପରେ ଚଢ଼େଇବା ପାଇଁ ବେଲପତ୍ର ଯେମିତି ହେଲେ ନେଇଥିବେ, କାରଣ ପ୍ରଭୁ ଭୋଳାଶଙ୍କରକୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବେଲପତ୍ର ମଧ୍ୟ ନେଇଯାଇଥିବେ। ଯଦି ଆପଣଙ୍କ ପାଖରେ ବେଶୀ ବେଲପତ୍ର ନ ହୁଏ, ପାଞ୍ଚ ସାତ ନ ହୁଏ, ଗୋଟିଏ ମଧ୍ୟ ପତ୍ର ନେବେ। ସେଥିରେ ଟିକେ ଚନ୍ଦନ ଲଗାଇ ଦେବେ, ଅକ୍ଷତ ଲଗାଇ ଦେବେ ଏବଂ ସେ ବେଲପତ୍ରକୁ ନେଇ ବ୍ରାହ୍ମଣ ଭାଇନାଙ୍କ ଦ୍ୱାରା ଚଢ଼େଇ ଦେବେ ଏବଂ ଜଳରେ ଅଭିଷେକ କରିଦେବେ। ପଞ୍ଚାମୃତ ନେଇଥିବେ, ପଞ୍ଚାମୃତରେ ଅଭିଷେକ କରାଇଦେବେ ଏବଂ ଆପଣ ପ୍ରସାଦ ପାଇଁ ଯାହା ଆପଣଙ୍କର ଇଚ୍ଛା, ଆପଣ ସେଇଆ ନେଇକି ଯିବେ। ସେଠି ଭଗବାନଙ୍କର ପୂଜା ଅର୍ଚ୍ଚନା ପରେ ଭଗବାନଙ୍କର ନାମ ସ୍ମରଣ କରିବେ, ତାଙ୍କର ନାମ ଜପ କରିବେ, ତାଙ୍କୁ ଧ୍ୟାନ କରିବେ ଏବଂ ସେହି ପୂର୍ଣ୍ଣିମା ଦିନ ପ୍ରଥମ ସୋମବାର ଯେଉଁ ଆପଣ ଯିବେ, ସେଇଠି ମହାଦେବଙ୍କୁ ମଧ୍ୟ କହିଦେଇଥିବେ ଯେ ପ୍ରଭୁ, ମାଘ ମାସର ସୋମବାରର ବ୍ରତ ମୁଁ ଆଜିଠୁ ଧାରଣ କରୁଛି। ମାଘ ମାସର ଯେତୋଟି ସୋମବାର ପଡ଼ିବ, ଆପଣଙ୍କର ବ୍ରତ ମୋର ଭଲରେ ଭଲରେ ପୁରା ହେଇଯାଉ, ଆପଣଙ୍କ ଆଶୀର୍ବାଦ ମୋତେ ପ୍ରାପ୍ତି ହେଉ। ସେଇଠି ଆପଣଙ୍କର ସଂକଳ୍ପ ହେଇଯିବ। ତ ଆପଣ ବ୍ରତ ଧାରଣ କରିକିରି ତାପରେ ଆସିବେ ମନ୍ଦିରରୁ। ଗୋଟେ କଥା ମନେ ରଖିଥିବେ, ମହାଦେବ ମନ୍ଦିର ହେଉ ବା ଯେକୌଣସି ମନ୍ଦିରକୁ ଆପଣ ଯିବେ, ଅଯଥା କଥାବାର୍ତ୍ତା କାହା ସହିତ ହେବେନି। ଯେତିକି ସମୟ ଆପଣ ମନ୍ଦିର ଭିତରେ ଥିବେ, ସେତିକି ସମୟ ଆପଣ ଭଗବାନଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବେ। ସେତିକି ସମୟ ଭଗବାନଙ୍କ ସହିତ ତାଙ୍କର ଜପ କରିବା, ତାଙ୍କର ଯଦି ଅଷ୍ଟକମ୍ କିଛି ପଢ଼ିପାରିବେ, ତାଙ୍କୁ ସ୍ମରଣ କରିପାରିବେ, ଧ୍ୟାନ କରିପାରିବେ। ଆପଣଙ୍କ ସମୟ ଅନୁସାରେ ଆପଣ ପୂଜା ଅର୍ଚ୍ଚନା ସାରି ଏବଂ ଶେଷକୁ କ୍ଷମା ପ୍ରାର୍ଥନା ମାଗି ଘରକୁ ଆସିବେ। ଯାହା ବି ସକାଳେ ଆପଣ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇଥିବେ, ସେଇ ପ୍ରସାଦକୁ ଆପଣ ଘରେ ସମସ୍ତଙ୍କୁ ବାଣ୍ଟିବେ ଏବଂ ମନ୍ଦିରରେ ଯଦି କିଏ ଥିବେ, ତାହେଲେ ବାଣ୍ଟି ଦେଇଥିବେ। ତାପରେ ଆଣି ସେଇ ପ୍ରସାଦକୁ ପାଇ ପୁଣି ମଧ୍ୟାହ୍ନ ପ୍ରହରରେ ଆପଣଙ୍କ ହିସାବରେ ଆପଣ ଅରୁଆ ଅନ୍ନ ହେଉ କିମ୍ବା କ୍ଷୀରି, ଖେଚୁଡ଼ି, ଯାହା ବି ପ୍ରସାଦ ଭଗବାନଙ୍କ ନାମରେ ପ୍ରଭୁ ମହାଦେବଙ୍କୁ ଅର୍ପଣ କରି ବେଲପତ୍ରରେ ପାଣି ଛଡ଼େଇ ସେହି ପ୍ରସାଦକୁ ଗୋଟେ ଟାଇମ୍ ଗ୍ରହଣ କରିବେ। ତାପରେ ଅନ୍ନ ଆଉ ରାତିରେ ଗ୍ରହଣ କରିବେ ନାହିଁ। ରାତିରେ କୌଣସି ବେଶୀ ଭାରି ଜିନିଷ ଗ୍ରହଣ କରାଯାଇନଥାଏ। ଆପଣ ଚାହିଁଲେ ରାତି ସମୟରେ, ସନ୍ଧ୍ୟା ସମୟରେ ପୁଣି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଆପଣ ସନ୍ଧ୍ୟା ସମୟରେ ତ କିଛି ଯଦି ପ୍ରସାଦ ଲଗାଉଥିବେ ଭଗବାନଙ୍କ ପାଖରେ, ଯଦି ଆପଣଙ୍କ ଘରେ ଲଗା ଯାଉଥିବ ତାହେଲେ ଲଗାଇବେ। ନ ଲଗା ଯାଉଥିଲେ ଆପଣ ଘରେ ରାତିରେ ପୁରା ତରଳ ଜିନିଷ, ଯେପରି କ୍ଷୀର ହେଲା, ସରବତ ଟିକେ ହେଲା କିମ୍ବା ଛେନା କଦଳୀ ଟିକେ ଅଳ୍ପ ଟିକେ ଚକଡ଼ିକି ହାଲକା ଖାଇବେ। ଯଦି ଆପଣଙ୍କର ଦେହ ଅସୁସ୍ଥତା ଥାଏ, ତାହେଲେ କିଛି ଭୁଲ ନଥାଏ, କାରଣ ଦେହ ଅସୁସ୍ଥତା ଥିଲେ ମେଡ଼ିସିନ ଆମକୁ ଖାଇବାକୁ ଯେମିତି ହେଲେ ପଡ଼ିଥାଏ। ସେଥିରେ ଭଗବାନ ନିଶ୍ଚିନ୍ତ କ୍ଷମା କରିବେ। ଭଗବାନ କେବେ ବି କ୍ରୋଧ କରନ୍ତି ନାହିଁ କାହା ଉପରେ। ତ ସବୁବେଳେ ଭାବ ଭକ୍ତିର ସହିତ ଭଗବାନଙ୍କୁ ପୂଜନ୍ତୁ, ଦେଖି ହେବାକୁ ଜମା ବି ନୁହେଁ। ତେଣୁକରି ଦେହ ଯଦି ଅସୁସ୍ଥତା ଥାଏ, ତାହେଲେ ଆପଣ କ'ଣ କରିବେ ନା ରୁଟି ଖାଇପାରିବେ। ରୁଟିରେ କିନ୍ତୁ କେବଳ ସେକା ରୁଟି ଖାଇବେ ନାହିଁ। ତା ଦେହରେ ଟିକେ ଅଳ୍ପ ଟିକେ ଘିଅ ମାରିଦେବେ। ଯେମିତି ପରଟା ଆମେ କରେ, ସେମିତି ପରଟା କରି ଖାଇ ଆପଣଙ୍କ ମେଡ଼ିସିନ ବଗେରା ଖାଇପାରିବେ। ଯଦି ସୁସ୍ଥତା ଥିବେ, ତାହେଲେ ଆପଣ ଜଳ ଗ୍ରହଣ କରି ବି ରହିପାରିବେ। ସୋମବାର ବ୍ରତ ଆପଣ ପୁରା ନିର୍ଜଳା ବି କରିପାରିବେ, ଖାଲି କେବଳ ଗୋଟେ ଟାଇମ୍ ପଣା ପିଇକି ବି କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ, ସେମିତି କିଛି ବାଧ୍ୟ ବାଧକତା ନାହିଁ। ତ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭଲ ପାଇବା ଦେଇ ଭଗବାନଙ୍କୁ ଯଦି ନିଷ୍ଠା, ଆପଣଙ୍କ କର୍ମ ଠିକ୍ କରି ଯଦି ପୂଜା କରିବେ, ଭଗବାନ ମୋ ଭୋଳାଶଙ୍କର ସେଇଥିରେ ହିଁ ଖୁସି ହେଇଥାନ୍ତି। କିଛି କୌଣସି ଆଡ଼ମ୍ବର କରିବା ଦରକାର ନାହିଁ କି କୌଣସି ଆଡ଼ମ୍ବରତା ସହିତ ଲୋକଙ୍କୁ ଦେଖେଇବା ପାଇଁ ଆମେ ବ୍ରତ କରିନଥାଏ। ବ୍ରତ ସବୁବେଳେ ନିଜ ମନରୁ, ନିଜ ଭାବ ଭକ୍ତିରୁ କରାଯାଇଥାଏ। ତେଣୁକରି ସୋମବାର ବ୍ରତ ଯେପରି ଆମେ ପ୍ରତ୍ୟେକଟି ସୋମବାର କରିଥାଏ, ଆମେ କରିପାରିବା ଯେଉଁମାନେ କରନ୍ତି। ନହେଲେ ଯଦି ଆପଣ ମାଘ ମାସର ସୋମବାର କରୁଛନ୍ତି, ତାହେଲେ ଠିକ୍ ସେହିପରି ସାଧାରଣ ଭାବରେ ଆପଣ ସୋମବାରର ବ୍ରତ କରିପାରିବେ। ତ ଏହିପରି ଆମର ଚାରୋଟି ହେଉ କିମ୍ବା ପାଞ୍ଚଟି ହେଉ, ଯାହା ବି ମାଘ ମାସରେ ସୋମବାର ପଡ଼ିବ, ଆମେ ସେତିକି ସୋମବାର ସେମ୍ ଜିନିଷରେ କରିବା। ଭଗବାନଙ୍କୁ ମନେ ରଖିଥିବେ। କିଛି ନ ନେଇ ପାରିଲେ ଠାକୁରଙ୍କ ପାଖକୁ ଆମେ ଗୋଟେ ଲୋଟା ଜଳ ନେଇକି ତାଙ୍କୁ ଅଭିଷେକ କରିବା, ଗୋଟେ ବେଲପତ୍ର ଚଢ଼େଇ ପାରିବେ। ବାସ୍, ମୋ ବାବା ଏଇଥିରେ ହିଁ ସନ୍ତୁଷ୍ଟ ହେଇଯାଇଥାନ୍ତି। ତାପରେ ଆମେ ପୁଣି ସେ ଚାରି ପାଞ୍ଚ ସୋମବାର ଏହିପରି କରିବା। ସେ ଲାଷ୍ଟ ସୋମବାର ଆମର ପଡ଼ୁଛି, ଯେବେ ପଡ଼ିବ, ଆମେ ସେଦିନ, ଯେଉଁଦିନ ଲାଷ୍ଟ ହେଇଯିବ, ସରିଯିବ, ସୋମବାର ସରିଯିବ, ଯେତେ ପାଳିର ଆମେ ସଂକଳ୍ପ ନେଇଥିବା ସରିଯିବ, ତ ସେବେ ଯାଇକି ଆମେ ମନ୍ଦିରରେ ଗୋଟେ ପାରଣା କରିବା, ଗୋଟେ ନଡ଼ିଆ ନେଇଯାଇଥିବା। ସେଦିନ ଭଗବାନଙ୍କ ପାଇଁ ଅକ୍ଷତ, 108 ଅକ୍ଷତ ନେଇଯିବା। ଗୋଟେ ନଡ଼ିଆରେ ଆମେ ଯାହା ବି ଦକ୍ଷିଣା ଆମ ସକ୍ଷମ ଅନୁସାରେ ରଖି ତା ଦେହରେ ରକ୍ଷାସୂତ୍ର ଗୁଡ଼େଇ ଦେବା ଏବଂ ସେ ଶ୍ରୀଫଳ ଏବଂ ରକ୍ଷାସୂତ୍ର ଗୁଡ଼ା ହେଇଥିବା ଦକ୍ଷିଣା ଏବଂ 108 ଚାଉଳ ନେଇକି ମହାଦେବଙ୍କ ପାଖରେ ସମର୍ପଣ ସମର୍ପିତ କରିଦେବା। ତାପରେ ଆମର ସକ୍ଷମ ଅନୁସାରେ ଆମର ବ୍ରାହ୍ମଣ ଭାଇନାଙ୍କୁ ଯାହା ବି ଦକ୍ଷିଣା ଦେଇ ତାଙ୍କଠୁ ଆଶୀର୍ବାଦ ନେଇ ଆସିବା। ଆମର ତାପରେ ବ୍ରତ ସମାପ୍ତ ହେଇଯିବ। ତାପରେ ଆମେ ଘରକୁ ଆସି ଯାହା ବି ହଉ ପ୍ରସାଦ ବନେଇ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇ ଆମର ଗାଈ ଗୋରୁ ଯିଏ ବି ଥିବେ, ତାଙ୍କୁ ଟିକେ ଖାଇବାକୁ ଦେବା ଏବଂ ଯଦି ଆମ ଆଖପାଖରେ କେହି ଛୋଟ ଛୁଆ ଥାନ୍ତି, ତାଙ୍କୁ ଟିକେ ଖୁଆଇଦେବା। ତାପରେ ଆମ ବ୍ରତ ସମ୍ପୂର୍ଣ୍ଣ ହେଇଯିବ। ଏହିପରି ରୂପରେ ଆମେ ମାଘ ସୋମବାରର ବ୍ରତ କରିବା ଏବଂ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଆମ ଉପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ସାହାଯ୍ୟରେ ଆସିବ। ପୁଣି ଥରେ ଆଉ ଗୋଟିଏ ଭିଡ଼ିଓ ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ହର ହର ମହାଦେବ, ଶ୍ରୀ ହରିହର ନମସ୍ତୁଭ୍ୟମ୍।